ମୁଁ ଯେତିକି ପ୍ରଭୁଙ୍କ ପାଖକୁ ଯାଇକିରି ଉପକାର ପାଇଛି ମୋ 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 ଛାତି କ'ଣ ହେଉଥିଲା ଗୋଟେ ତୁଳସୀ ପତ୍ରରେ ଖାଇ ମୁଁ ଆରୋଗ୍ୟ ହେଇଛି। ମୋର ନାତି 8 ବର୍ଷ ହେଲା ଗାଧେଇ ନଥିଲା, ସେ ଯାଇ ସେ ପ୍ରଭୁ ହାଇଟେକ୍ ମେଡ଼ିକାଲ ଯାଇ କର କ୍ଲିନିକ ଯାଇ ବ୍ରହ୍ମପୁର ଲେଖିଦେଲା ଯେ ଆଉ ଅପରେସନ୍ ହେବ। ସେହେତୁ ମୁଁ ସେଇ ପ୍ରଭୁଙ୍କ ପାଖକୁ ନେଇକି ଯିବାରେ ମୁଁ ତାକୁ ତା ପାଖକୁ ନେଇଯିବାରେ 200 ଲୋକ ପଛରେ ଡାକ୍ତର ପେସେଣ୍ଟ ଧରି ଛିଡ଼ା ହେଇଛି। ସେହେତୁ ପ୍ରଭୁଙ୍କର ନଜର ପଡ଼ିଗଲା ସେ ଛୁଆଟା କ'ଣ ଧରି ଛିଡ଼ା ହେଇଛି। ପ୍ରଭୁ ସାରଥି ପ୍ରଭୁ ଡାକିଲେ ତା ପାଖକୁ ଯିବାରେ ସେ ସେଠୁ କୋଳକୁ ନେଇଗଲେ। କ'ଣ ଡାକ୍ତର ସାର୍ଟିଫିକେଟ୍ ଆଜ୍ଞା ମୁଁ ଆଣିଛି, ଆଉ ମୁଁ ଭଲ ହେଇପାରୁନି। କହିଲେ ହଉ, ସାର୍ଟିଫିକେଟ୍ ଗୋଡ଼ ତଳେ ପକାଇଦେଲା। ସାର୍ଟିଫିକେଟ୍ ଯେତେବେଳେ ଗୋଡ଼ ତଳେ ପକାଇଦେଲା ପ୍ରଭୁ ସାରଥି ଗୋଡ଼ ତଳେ ମାଡ଼ି ରଖିଲେ। ଆହା, ଆଉ ମୁଁ ସାଉଁଳି ଦେଲେ ଯେଉଁ ନା 3 ଥର ଯେତେବେଳେ ସାଉଁଳି ଦେଲେ ସେ ସେଠୁ ଧରକିନା ପୁଅ ଚେତ ପାଇକି ଉଠିଲା। କହିଲେ ରହ ତୁ ରହ, ଆଉ କିଛି ହେବନି। ଅନେଇ ଯେ ପୁଅ ବୁଲି ଆସିବା ପାଇଁ ଗୋଟେ ଏଡ଼ିକି ସେଉ ଖସିଲା ଉପରୁ, ସେ ସେଉଟାକୁ ତାକୁ ଦେଲେ। ସେଇଆକୁ ଦେବାରେ 7 ଦିନ ତୁଳସୀ ପତ୍ର ଖାଇବାରେ ସେ ପୁଅ ଆରୋଗ୍ୟ ହେଲା। ଯେତିକି ମୁଁ ଆଜ୍ଞା ମୁଁ କହିପାରିବି। ମୁଁ ଯେତିକି ଅନୁଭୂତି ପ୍ରଭୁଙ୍କର କରିଛି ମୋ ପରିବାର ସକାଶୁ ମୁଁ ଆଜି ତା ସକାଶୁ ମୁଁ ଆଜି ଏ ଭିତରେ ମୁଁ ପ୍ରଭୁଙ୍କର ପ୍ରଚାର କରୁଛି।